ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲଳିତ ଆପଣମାନଙ୍କୁ ଷ୍ଟଡିଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଚ୍ଛା, ତୁମେମାନେ ତ ସାଇକେଲ ଚଲାଉଥିବ। ସାଇକେଲ ଚଲାଇବା ବେଳେ ତୁମେ ନିଜର ଶାରୀରିକ ଶକ୍ତିକୁ ବ୍ୟବହାର କରିଥାଅ। କେବେ ବିଚାର କରିଛ କି ଏ ଶକ୍ତି ଆସେ କୁଆଡ଼ୁ? ତୁମେମାନେ ନିଶ୍ଚୟ କହିବ ଯେ ଆମେ ଖାଉଥିବା ଖାଦ୍ୟରୁ ମିଳୁଥିବା ଶକ୍ତି ହିଁ ଏଠାରେ ସାଇକେଲ ଚଲାଇବାରେ ସାହାଯ୍ୟ କରେ। ତେବେ ଯଦି ସାଇକେଲ ଚଲାଇବା ବେଳେ ଆମେ ଦୁର୍ଘଟଣାଗ୍ରସ୍ତ ହେଉ, ତେବେ ଶରୀରରେ ହେଉଥିବା କ୍ଷତର ମରାମତି କିପରି ହୁଏ? ଶରୀରର ଗଠନ ଏବଂ ବୃଦ୍ଧି କିପରି ହୁଏ? ତେବେ ଏହି ସମସ୍ତ ଜଟିଳ ପ୍ରକ୍ରିୟାକୁ ସରଳ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ତୁମକୁ ଜାଣି ରଖିବାକୁ ହେବ ଯେ ଆମକୁ ଯେକୌଣସି କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଶକ୍ତି ପୋଷଣରୁ ହିଁ ମିଳେ। ତେବେ ପୋଷଣ କ'ଣ? ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମେ ଗ୍ରହଣ କରୁଥିବା ପୋଷକ ପଦାର୍ଥ ବିଜାରିତ ହୋଇ ଶକ୍ତି ଓ ବିଭିନ୍ନ ଉପାଦାନରେ ରୂପାନ୍ତରିତ ହୁଏ, ତାହାକୁ ଆମେ କ'ଣ କହିବା? ପୋଷଣ କହିବା। ତାହେଲେ ପୋଷଣ କ'ଣ ନା ଏକ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମେ ଗ୍ରହଣ କରୁଥିବା ପୋଷକ ପଦାର୍ଥ ବିଜାରିତ ହୋଇ ଶକ୍ତି ଓ ବିଭିନ୍ନ ଉପାଦାନରେ ରୂପାନ୍ତରିତ ହୁଏ। ତେବେ ଏଇ ଯେଉଁ ଉପାଦାନ ମିଳିଲା, ସେଥିରେ କ'ଣ ହୁଏ? ଶରୀରର ବୃଦ୍ଧି ଓ ଗଠନ ଓ ମରାମତିରେ ବା କ୍ଷୟ ପୂରଣରେ ସାହାଯ୍ୟ କରେ। ତାହେଲେ ଆମେ ଏହି ଡେଫିନେସନରେ ଦେଖିଲେ ଯେ କ'ଣ ଦେଖିଲେ? ଦୁଇଟା ନୂଆ ପଦ ଦେଖିଲେ। ତ ସେଇଟା କ'ଣ ନା ଗୋଟେ ହେଉଛି ପୋଷକ ଏବଂ ଅନ୍ୟଟି ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। ତେବେ ପୋଷକ କ'ଣ? ପୋଷକ ଯେଉଁଥିରୁ ଆମକୁ ଶକ୍ତି ଏବଂ ବିଭିନ୍ନ ଉପାଦାନ ମିଳିଥାଏ। ଠିକ ଅଛି। ତେବେ ଦ୍ୱିତୀୟଟି ହେଉଛି କ'ଣ? ଜୈବ ରାସାୟନିକ ପ୍ରକ୍ରିୟା। ତେବେ ଏହା କ'ଣ? ବଞ୍ଚି ରହିବା ପାଇଁ ଶରୀରର ଆବଶ୍ୟକ ପ୍ରକ୍ରିୟାକୁ ଆମେ କ'ଣ କହିବା? ଜୈବ ରାସାୟନିକ ପ୍ରକ୍ରିୟା। ଯେପରି କ'ଣ କ'ଣ ନା ଶ୍ୱସନ, ପରିବହନ ଓ ସଞ୍ଚାଳନ, ରେଚନ, ଜନନ, ପରିପାକ କ୍ରିୟା ଇତ୍ୟାଦି। ଠିକ ଅଛି। ଏହାକୁ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମଧ୍ୟ ପଢ଼ିବା। ତେବେ ସବୁଜ ଉଦ୍ଭିଦ ପୋଷକ କିପରି ପାଇଥାଏ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କ'ଣ କରନ୍ତି ନା ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ମାନେ ଏଠି କ'ଣ ହେଲା? ଆଇଦର ଡାଇରେକ୍ଟ ସେମାନେ ଉଦ୍ଭିଦକୁ ନିଜ ଖାଦ୍ୟ ଭାବରେ ଗ୍ରହଣ କଲେ ବା ସେମାନେ କ'ଣ କଲେ, ସେଇ ଉଦ୍ଭିଦକୁ ଖାଇଥିବା ପ୍ରାଣୀମାନଙ୍କୁ ନିଜ ଖାଦ୍ୟ ରୂପରେ ଗ୍ରହଣ କଲେ। ତ ଏଠି କ'ଣ ହେଲା? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ ହେଲେ? ଉଦ୍ଭିଦ ଉପରେ ନିର୍ଭରଶୀଳ। ତେବେ ଏଠି ଆମେ ଜାଣି ରଖିବା ଯେ ଖାଦ୍ୟ କ'ଣ ଥାଏ? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତେବେ କ'ଣ ହୁଏ ନା ଏହି ଜଟିଳ ପଦାର୍ଥ ସରଳ ପଦାର୍ଥରେ ପରିଣତ ହୁଏ ଏବଂ ସେହି ସରଳ ଖାଦ୍ୟ ଶରୀର ମଧ୍ୟରେ ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତେବେ ଏଠି କ'ଣ ହେଲା? ଖାଦ୍ୟର ଦହନ ବା ଅକ୍ସିଡେସନ ହେଲା। ତେବେ ଶକ୍ତି ମୋଚନ ଯେଉଁ ହେଲା, ଏହାକୁ ଆମେ କ'ଣ କହିବା? ଏକ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। କ'ଣ ପାଇଁ ନା ଏଠି ଯେଉଁ ସରଳ ଖାଦ୍ୟ ବା ଜଟିଳ ଖାଦ୍ୟ ଥିଲା, ଜଟିଳ ଖାଦ୍ୟରୁ ଦହନ ବା ଧ୍ୱଂସ ହୋଇ କ'ଣ ହେଲା? ସରଳ ଖାଦ୍ୟରେ ପରିଣତ ହେଲା। ସରଳ ଖାଦ୍ୟ ପୁଣି ଧ୍ୱଂସ ହେଲା ବା ପୁଣି ତାର ଜାରଣ ହେଲା ବା ଦହନ ହେଲା, ତାର ସହିତ କ'ଣ ମିଳିଲା? ଶକ୍ତି ମିଳିଲା। ତ ଆସ୍ତେ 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 କ'ଣ ସରଳ ହେଇ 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 ଗଲା ବା ଜଟିଳ ଖାଦ୍ୟ କ'ଣ ହେଲା? ଡେଷ୍ଟ୍ରକ୍ଟିଭ ହେଇ ହେଇ ଶେଷରେ ଆମେ ଶକ୍ତି ପାଇଲେ। ତେଣୁ ଏହି ପ୍ରକ୍ରିୟା କେଉଁ ପ୍ରକ୍ରିୟା? ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ ଏଠି କ'ଣ ହେଲା? ଏହା ଅପଚୟର ଏକ ଉଦାହରଣ ମଧ୍ୟ ଆମେ କହିପାରିବା। ସେହିପରି ଖାଦ୍ୟରୁ ଶରୀରର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଆମେ କ'ଣ କହିବା? କନଷ୍ଟ୍ରକ୍ଟିଭ we. ତ ଏହାକୁ ଚୟ ମଧ୍ୟ କୁହାଯାଏ, ମାନେ ଆନାବୋଲିଜିମ୍। ଯେପରି ସେଠି କ'ଣ ହେଲା? ଧ୍ୱଂସାତ୍ମକ ପ୍ରକ୍ରିୟା ଥିଲା ବୋଲି ଏହାକୁ କାଟାବୋଲିଜିମ୍ କୁହାଗଲା, ସେହିପରି ଭାବରେ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ହେଲେ ଏହାକୁ ଆମେ ଆନାବୋଲିଜିମ୍ କହିବା। ତେବେ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଠିକ ଅଛି। ଏହାକୁ ଆମେ ମଧ୍ୟ କ'ଣ କହିପାରିବା? ମେଟାବଲିଜିମ୍ କହିପାରିବା। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆଜି ଆମେ ପୋଷଣ କ'ଣ, ଏହାକୁ ଆମେ ସଂକ୍ଷିପ୍ତରେ ଏବଂ ଭଲ ଭାବରେ ଜାଣିପାରିଲେ। ତେବେ ନେକ୍ସଟ କ୍ଲାସରେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ବିସ୍ତୃତ ଆଲୋଚନା କରିବା।